ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଭୀମ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି, ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳେ ଆମେ ସକାଳ କାମ ଦାମ ସବୁ ମୋର ସରିଯାଇଛି। ଆଜି ବୋତଲର ବି ପାଣି ଭରିକି ଘିନି ଆସିଛି, ବାହାରେ ଚୁଲି ପାଖରେ ଖରକା ଫୁରକା କରିକି ଛୁଞ୍ଚ ମାରି ଯାହା ଯେରକମ ସକାଳ କାମ ସବୁ ଥିଲା ସବୁ ସରେଇ ଦେଇଛି। ସରେଇ ଦେଇ ଗାଧେଇ ପାଧେଇ ଠାକୁର ପୂଜା କରିକି ଆସିକି ପହଞ୍ଚିଯାଇଛି। ସମୟ ହେଲା ବର୍ତ୍ତମାନ 8:15 ହେଇଗଲା। ଆଜି ମୁଣ୍ଡ ଧୋଇକି ଗାଧେଇଛି, କାହିଁକିନା କାଲି ତ ପୂର୍ଣ୍ଣିମା, କାଲି ଆଉ ସକାଳ ବେଳେ ଟାଇମ୍ ହେବନି। ସେଥିପାଇଁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଆସିଛି ଗ୍ୟାସ୍ ପାଖକୁ। ସକାଳ ରୋଷେଇ କରିବି, ସକାଳେ ରୁଟି ତରକାରୀ ବନେଇବି ଆଉ ଭଜା ଭାଜିବି। ଆମେ ପଖାଳ ଖାଇବା ଆଉ ବାବା ଭାଇଙ୍କ ପାଇଁକି 2 ଜଣ ପାଇଁ ରୁଟି ବନେଇବି। ତ ଏଇଟା ସବୁଦିନିଆ କାମ, ମୋର ସବୁ କାମ ପ୍ରାୟ ସରିଯାଇଛି। ଟିକେ ଖୁସି ଲାଗୁଛି, ଆଜି ଟିକେ ଶୀଘ୍ର ଉଠିଯାଇଥିଲି ଆଉ ଉଠିବା ଯୋଗୁରୁ କାହିଁକିନା ସବୁ କାମ ସରିଯାଇଛି ମୋର। ଲୁଗାପଟା ସବୁ ଧୁଆ ଧୁଇ କରିଦେଇଛି। ଆଜି ଆଉ ଲୁଗା ସଫା କରିବା ପାଇଁ ନାହିଁ, ଅଛି ଯେ କିନ୍ତୁ ମୁଁ ଆଜି ଆଉ ସଫା କଲିନି। ଛୁଆଙ୍କର ସ୍କୁଲ ଡ୍ରେସ୍ 2 ଦିନ ତ ଛୁଆଙ୍କର ଛୁଟି, ଆଜି ଛୁଟି କାଲି ଛୁଟି, 2 ଦିନ ଛୁଟି। ଛୁଟି ପରେ ସେମାନେ ସ୍କୁଲ ଯିବେ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ରୋଷେଇ ଆରମ୍ଭ କରିଦେବା। 8:15 ହେଲା, ରୋଷେଇ ସରୁ ସରୁ 9ଟା ହେଇଯିବ। ରୁଟି ତରକାରୀ ଭଜା ସବୁ କରିସାରିଲାକୁ 9ଟା ହେଇଯିବ, 9ଟା ବେଳକୁ ଖିଆପିଆ ଆରମ୍ଭ ହେବ। ତ ଚାଲନ୍ତୁ ଯିବା, ଆଜି ଦିନଟି ମୋର କେମିତି, ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ଆଜି ଦିନଟି ମୋର କେମିତି କଟୁଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ହଁ, କମେଣ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ମିଳିବ। କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଯୋଗାଉଛି ଆଉ ସାହସ ମଧ୍ୟ ଯାଉଛି। ତମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ମୁଁ କ'ଣ କରୁଛି ନ କରୁଛି ମୋର ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଯିବା। ମୁଁ ତ ଆସିକି ଅଲରେଡ଼ି ଗ୍ୟାସ୍ ପାଖରେ ପହଞ୍ଚି ଯାଇଛି। କାଲି ସେପଟିକି ଯିବି, ଗ୍ୟାସ୍ ଲଗେଇବି, ରୋଷେଇ ଆରମ୍ଭ କରିବି। ଆଗର ପରିବାପତ୍ର କାଟି କୁଟିକି ସବୁ ରେଡ଼ି କରିଦେବି। ତ ଚାଲନ୍ତୁ ଯିବା। ତାପରେ ମୁଁ ଯାଇକି ପରିବାପତ୍ର କାଟିକି ବସେଇ ଦେଇଥିନି, ତରକାରୀ ବସେଇ ଦେଇଥିନି ଆଉ ତରକାରୀ କରିଥିନି, ଆଳୁ ଭଜା କରିଥିନି ପଖାଳ ଖାଇବା ପାଇଁ। ଆଳୁ ଭଜା ଆଉ ତରକାରୀ ରୁଟି 3ଟା ଜିନିଷ ବନେଇଥିନି। ଆଉ ତାର ମୁଁ କିଛି ଭିଡ଼ିଓ କରିପାରିଥିଲି କାହିଁକିନା ମୋ ଯାଆ ଆସିକି ଏଠି ବସିଲେ ନା, ସମସ୍ତେ ବସିକି ଏଠି କଥା କହୁଥିଲେ, ମାନେ ପାଟି ଶୁଭୁଥିଲା। ସେଇଥିପାଇଁ କି ମୁଁ ସେ ରୋଷେଇବାସର ଭିଡ଼ିଓ କିଛି କରିପାରିଲିନି। ଆଉ ଖିଆପିଆ ତ ସମସ୍ତଙ୍କର ସରିଗଲା, ଛୁଆଙ୍କର ବି ସରିଗଲା। ଗେଲନ ଟ୍ୟୁସନରୁ ଆସିକି ପହଞ୍ଚିଲା ପରେ କନ୍ୟା ତାକୁ ଖାଇବାକୁ ଦେଇ ଦେଇଥିନି, ସେ ଖାଇଦେଇକି ତାର ଟ୍ୟୁସନ ଯାଇଥିଲା। ଆଉ କନ୍ୟା ଭାଇ ବି ଆଜି ଥିଲେ, ଭାଇ ବି ଖାଇ ଦେଇଥିଲେ, ବାବା ଖାଇକି ବି ବିଲକୁ ଯାଇଥିଲେ। ଆଉ ସେମାନେ ସବୁ ଖାଇ ପିଇକି ଗଲା ପରେ ମୁଁ ବି ଆଣିକି ସେଇଠି ଗଣ୍ଡେ ପଖାଳ ଖାଇ ଦେଇଥିଲି। ପଖାଳ ଖାଇ ଦେଇ ସାରି ସମସ୍ତେ ତ ତାଙ୍କ କାମରେ ବାହାରିଗଲେ। ଆଉ ମୁଁ କନ୍ୟା ଯେଉଁ ବାସନ କୁସନ ସବୁ ଥିଲା ତାକୁ ଗୁଛେଇ ଗାଛେଇକି ସବୁ ଧିନିକି ଆସିକି ଟିଅଲ ପାଖରେ ବତୁରେଇ ଦେମି ଦେଇକି ମୁଁ କନ୍ୟା ଚୁଲି ନଗେଇବା ପାଇଁକି ଚାଲିଯିମି। କାଇଁ ଲେଟ୍ ହେଇଯାଉଛି ନା, ଭାତ ତରକାରୀ ରନ୍ଧା ଲେଟ୍ ହେଇଯାଉଛି। ତ ସେଇଥିପାଇଁ କି ଆଗର ଚୁଲିଟା ନଗେଇଦେମି, ଚୁଲି ନଗେଇ ଦେଇକି ଭାତ ବସେଇଦେମି। ଭାତ ବସେଇ ଦେଇକି ତାପରେ ଯାଇକି ଆଉ ଯିଏ ସବୁ କାମ ଅଛି, ବାସନ କୁସନ ଲୁଗାପଟା ଆଉ ଯିଏ କାମ ଅଛି ସେ କାମ ଗୁଡ଼ାକ ସବୁ କରିମି। ତ ସେଥିପାଇଁ କି ସିଧା ପଳେଇ ଆସିନି ଚୁଲି ପାଖକୁ ଆଉ ଚୁଲି ନଗେଇଦେମି। ଏ ଚୁଲି ନଗେଇବାଟା ହେଉଛି ସବୁଠୁ ବଡ଼ କାମ। ଚୁଲି ନଗେଇଦେମି ଦେଇକି ଭାତ ସେ ଆଜି ଅଳ୍ପ କରିକି ଭାତ ବସେଇମି, ଯାହାକି ମୋ ଦ୍ୱିପହରଟା ଖାଇଦେବା। କାଲିକି ତ ରାତି ପାଇନେ ପୂର୍ଣ୍ଣିମା, ଆଉ ପୂର୍ଣ୍ଣିମାରେ ତ ସକାଳଠୁ ରୋଷେଇବାସ କିଛି ନାହିଁ ଘର, ଆଉ ପଖାଳ କରିମି କ'ଣ ପାଇଁକି? ଯେହେତୁ ପଖାଳ ହେବନି ସେଇଥିପାଇଁ କି ଖାଲି ଦ୍ୱିପହର ପାଇଁକି କେବଳ କ'ଣ ଭାତ ଯେ ବସେଇମି। ସେଥିପାଇଁ ଛୋଟିଆ ଜାଗାଟେ ଘିନି ଆସିଛି, ଏଇଥିରେ ହିଁ ଭାତ ବସେଇଦେମି। ତ ଚୁଲି ନଗେଇ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ଚୁଲି ନଗା କାମ ଆରମ୍ଭ ହେଇଗଲା। ପଲିଥିନ୍ ମୋତେ ଏତେ ସାହାଯ୍ୟ କରୁଛି ନ କହିବା କଥା ଯେ କ'ଣ ନା ଯେଉଁଠୁ ଗୋଟେ ଜରି କି କୁରକୁରି ଜରି କି ଆଉ ଯେକୌଣସି ଜରି, ତେଲ ଜରି ତ ବହୁତ ସୁବିଧା ହେଉଛି ନଗେଇବା ପାଇଁକି ଚୁଲି। ଯାହା ପାଇଲା ବେଳକୁ ମୁଁ ତାକୁ କ'ଣ ନା ସାଇତିକି ରଖିଦେଇଥାଏ ଚୁଲି ନଗେଇବା ପାଇଁକି। ଚୁଲି ଜରି ପକେଇ ଦେଇକି ଚୁଲି ମାନେ ଜାଳ ପକେଇଦେଲେ ସାଙ୍ଗେ ସାଙ୍ଗେ ଚୁଲି ନାଗିଯିବ, କିଛି କିରୋସିନ କି ଦରକାର ହେବନି। କୁଟା ଆଣିକି ଚୁଲି ନଗେଇଲେ ନା ଏକ ତ ଚୁଲି କତିରେ ଅଳିଆ ହେବ, ତାପରେ କ'ଣ ନା ଏତେ ଶୀଘ୍ର ଚୁଲି ନାଗିବନି। ତ ସେଇଥିପାଇଁ କି ପଲିଥିନ୍ ମୋ ପାଇଁକି ଜିନ୍ଦାବାଦ। ଯେଉଁଠି ଯେରକମ ଜରି ପଲିଥିନ୍ ପାଉଛି ତାକୁ ସବୁ ସାଇତିକି ରଖିକି ଆଣିକି ଆସିକି ଚୁଲି ନଗେଇବା କାମରେ ମୁଁ ନଗେଇ ଦେଉଛି। ତ ଚୁଲି ନଗେଇଦେମି, ଚୁଲି ନଗେଇ ଦେଇ ସାରିକି ଲୁଗାପଟା ଧୋଇକି ରଖିଛି ତାକୁ ବି ଶୁଖେଇ ନାହିଁ, ତାକୁ ଶୁଖେଇମି। ଆଜି ମୋର ଲୁଗା ସଫା କାମ ନାହିଁ, ମୋତେ ଏତେ ଯେ ଖୁସି ଲାଗୁଛି ନ କହିବା କଥା। ତ ଗୋଟେ ଗୋଟେ ଦିନ ଏରକମ ଆସିଯାଉଛି ଲୁଗା ତ ସଫା ମାନେ କରିବା ପାଇଁକି ଅଛି, କିନ୍ତୁ ମୁଁ ତାକୁ ସଫା କରିଥିଲିନି କାହିଁକିନା ଛୁଆଙ୍କର ଗାଧୁଆ ଲୁଗା ଆଉ ସ୍କୁଲ ଲୁଗା, ଆଜି ତ ସ୍କୁଲ ଛୁଟି। ଆଉ ମୁଁ କନି କ'ଣ ନା ସେଟା ଆଉ ସଫା କରିବିନି, ସଫା କରିଦେଇଥିନି। ଗୋଟେ ଗୋଟେ ତାଙ୍କର ସଫା ଡ୍ରେସ୍ ଅଛି, ସେଇଟା ପିନ୍ଧିବେ। ମୁଁ କହିନି 2 ଦିନ, କାଲି ତ ପୂର୍ଣ୍ଣିମା, ଲୁଗା ସଫା ହେବ ନାହିଁ। ଆଉ ଆଜି କ'ଣ ନା ଆଜି ବି ମୁଁ ଲୁଗା ସଫା କଲି ନାହିଁ। ମୁଁ ଯାହା ବି ହେବ ପୂର୍ଣ୍ଣିମା ପରଦିନ ତାକୁ ଯାଇକି ଯାହା ସଫା କରିମି ଯାହା କରିମି, ସେୟା ଭାବିକି ମୁଁ ଆଜି ଆଉ ସକାଳେ କିଛି ଲୁଗାପଟା ସଫା କରିଦେଲିନି କି ମାଡ଼ିଦେଲିନି। ଚୁଲି ନଗେଇ ଦେଇକି ସେଥିରେ ଚାଉଳ ପଣି ଦେଇକି ମୁଁ ପଳେଇ ଆସିନି ମୋ କାମରେ ନାଗିନି, ଯେରକ ସବୁଦିନ ଯେରକ ମୋ କାମରେ ନାଗିଯାଏ। ମୋରି ଲୁଗା ଥିଲା, ତାକୁ ସବୁ ଧୋଇକି ରଖିଥିନି, ତାକୁ ନେଇକି ଖରାରେ ଶୁଖେଇଦେମି। ଶୁଖେଇ ଦେଇକି ଆସିକି ଆଉ ମେନ୍ ରହିଲା ବାସନ କାମ। ଏଇଟା ତ ସବୁଠୁ ମୋ ପାଇଁକି ବଡ଼ କାମ। ମୁଁ ଜାଣିପାରେନି ଯେ ବାସନ ମୋ ପାଇଁକି ଅଛି କି ମୁଁ ବାସନ ପାଇଁକି ଅଛି, ସେଇଟା ମୁଁ ଜାଣିପାରେନି। ସକାଳେ ବାସନ ଧୋଇମି, ପୁଣି 10ଟା ବେଳେ ବାସନ ଧୋଇମି, ରୋଷେଇ ସରିଲା ବାସନ ଧୋଇମି, ଦ୍ୱିପହରେ ଖିଆପିଆ ସରିଲା ବାସନ ଧୋଇମି, ପୁଣି ବେଳ ଓଳି ଯେଉଁ ବାହାରିବ ଯାହା ଯେରକମ କଢ଼ା କି ଚା ସସ୍ପେନ୍, କ୍ଷୀର ଜାଗା ଯାହା ବାହାରିବ ସେ ବାସନ ଧୋଇମି। ଏଇ ରକମ ଦିନର 3ଥର 4ଥର ଲେଖା ମୋର ବାସନ ଧୁଆ କାମ ହେଇଯାଏ। ଆଉ ତ ଜାଣିପାରୁଥିବେ କେରକମ ମୁଁ ଭିଡ଼ିଓ ବହୁତ ସ୍ପିଡ଼ କରିଦେଉଛି, କାହିଁକିନା ମାନେ ମୋବାଇଲ ଷ୍ଟାଣ୍ଡରେ ନଗେଇ ଦେଇକି ବାସନ ଧୋଇଲାକୁ କେତେ ମିନିଟ୍ର ଭିଡ଼ିଓ ହେଇଯାଉଛି ନ କହିବା କଥା। ମୋବାଇଲର ମାନେ ଷ୍ଟୋରେଜ୍ ବି ଭର୍ତ୍ତି ହେଉଛି। ସେଇଥିପାଇଁ କି ଭିଡ଼ିଓକୁ ସ୍ପିଡ଼ କରିଦେଇକି କାଟି କୁଟିକି ଯେତେ ଛୋଟିଆ ହେବ ସେତେ ଛୋଟିଆ କରିକି ଭିଡ଼ିଓ ଆପଣଙ୍କ ପାଖକୁ ଆପଣଙ୍କୁ ମୁଁ ଦେଖାଉଛି। ତ କେତେ ବାସନ ବାହାରି ଜାଣିପାରୁଥିବେ, ଘର ମାନେ ଖିଆପିଆ ସରିବ ମାନେ ମେଞ୍ଚେ ବାସନ ବାହାରିବ। ବାସନ କୁସନ ଧୋଇ ଦେଇକି ତାପରେ ଯିମି ଚୁଲି ପାଖକୁ। ଆଉ ଚୁଲିରେ ଜାଳ ପକେଇ ଦେଇ ଆସିଥିନି। ଜାଳ ପକେଇ ଦେଇ ଆସି ମଝିରେ ମଝିରେ ଯାଇକି ବି ବାସନ ଧୋଇବା ଭିତରେ ମଝିରେ ଯାଇକି ବି ଜାଳ ପକେଇ ଦେଇ ଆସିଥିନି। ଆଉ ଆଜି କ'ଣ ନା ଭାଇ ଆଣିଥିଲେ ଫୁଲକୋବି, ଦ୍ୱିପହରେ ଫୁଲକୋବି ଝୋଳ କରିମି ଆଉ ଭଜାଟେ ଭାଜିମି, ବାସ୍ ଏତିକି କରିମି, ଆଉ କିଛି ତରକାରୀ କରିମିନି। ତ ସେଥିପାଇଁକି ଯାଇକି ବସେନି ଫୁଲକୋବି କାଟିବା ପାଇଁ। ଫୁଲକୋବି କାଟିମି, ଆଉ ମସଲା କ'ଣ ତ ଖିଆ ହେଉନି, ତ ପିଆଜ ରସୁଣ ଖିଆ ହେଉନି, ପୁରା ସାଧା ର ରୋଷେଇ ହେବ, ଅଦା ଜିରା ଦିଆ ହେଇକି ରୋଷେଇ ହେବ। ସେଇଥିପାଇଁ କି ମସଲା ଫସଲା କିଛି ବଟାବଟି କରିବା ଥିଲାନି, ଖାଲି ଯାହା ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଦେଇ ଦେଇଥିନି। ଟମାଟୋ ଆଉ ଅଦା ଦେଇ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ଫୁଲକୋବି ରାନ୍ଧିନି। ଆଉ ସାଧା ତରକାରୀ ରାନ୍ଧିଦେଲା ବେଳକୁ ନା ଏଇ ଯେଉଁ ପଞ୍ଚକ 5 ଦିନ ଯେଉଁ ସାଧା ତରକାରୀ ରନ୍ଧା ହେଇକି ଖିଆ ହେଉଛି, ଠିକ୍ ମନ୍ଦିର ପ୍ରସାଦ ଭଳିଆ ହିଁ ଲାଗୁଛି। ଠାକୁରଙ୍କ ପାଖରେ ରୋଷେଇ କଲେ ଯେରକମ ଲାଗେ ସେଇ ରକମ ହିଁ ଲାଗୁଛି। ତ ପରିବା କଟାକଟି ସରିଲା ବେଳକୁ ମୋର ସେପଟେ କ'ଣ ନା ଭାତ ହେଇଯାଇଥିଲା। ଭାତ ଗାଳି ଦେଇକି ତାପରେ ମୁଁ ତରକାରୀ କରିଥିନି। ହଁ, ଆଜି କ'ଣ ନା ଆଜି କରି ନୂଆ କରି ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ମୋ ଭିଡ଼ିଓ ମାନେ ରେସିପିଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଗକୁ, ସେ ରେସିପି ଆପଣଙ୍କ ସାଙ୍ଗରେ ପୁରା ସେୟାର କରିଛି। ତରକାରୀ ତ 2ଟା କରିଥିନି, ସେଇଟା ତରକାରୀ ଥିଲାନି, ସେଇଟା ଥିଲା ପକୁଡ଼ି ଆଇଟମ୍ ଗୋଟେ ଥିଲା। ଆଉ ଭଲ ଲାଗିବ ଯେହେତୁ ମାନେ ବିନା ପିଆଜ ରସୁଣର ଖିଆ ହଉ, ତ ସେଇଥିପାଇଁ ଭଲ ଲାଗିବ ଯେରକମ। ତାପରେ ଆଜି ବି ଛୁଆ ଅଛନ୍ତି ନା, ସେ ତାଙ୍କ ପାଇଁକି ହିଁ ବନେଇ ଦେଇଥିନି। ଆଉ ବନେଇ ଏତେ ସୁନ୍ଦର ବନେଇଥିନି, ବନା ସରିଲା ବେଳକୁ ଥାଳିରୁ ଅଧା ହେଇଯାଉଥିଲା, ମୋତେ ମାନେ ଲୁଚେଇକି ରଖିବା ପାଇଁ ପଡ଼ିଲା, ଏତେ ସୁନ୍ଦର ବନା ହେଇଥିଲା ସେ ଜିନିଷଟି, ମାନେ ସେ ଯେ ପକୁଡ଼ିଟି ବନେଇଥିନି। ତ ଆଗକୁ ତା ରେସିପି ସେୟାର କରିଛି, ଆପଣଙ୍କୁ ବହୁତ ପସନ୍ଦ ଆସିବ ବୋଲିକି ବି ମୁଁ ଆଶା କରୁଛି। ଭାତ ଗଳା ସରିଯାଇଥିଲା, ଭାତ ହେଇଯାଇଥିଲା ବା ପରିବା କଟା ସରିଲା ବେଳକୁ ଭାତ ହେଇଯାଇଥିଲା। ଭାତ ଗାଳି ଦେଇଥିନି। ଭାତ ଗାଳି ଦେଇକି ଭଜା କରିଥିନି, କୁନ୍ଦୁରି, କଲରା, ବାଇଗଣ ଯାହା ପରିବା ଥିଲା ମୋ ପାଖର, ଅଳ୍ପ ଅଳ୍ପ କରିକି ପରିବା ଯେଉଁ ବଞ୍ଚିଯାଏ, ଯେଉଁ ସେଇ ପରିବା ସବୁ ଯେରକମ କୁନ୍ଦୁରି ରାନ୍ଧିଥିନି, 2 4ଟା କୁନ୍ଦୁରି ବଞ୍ଚିଯାଇଥିଲା, କଲରା ସେରକମ 2 3ଟା ବଞ୍ଚିଯାଇଥିଲା, ବାଇଗଣ 2ଟା, ଏଇ ରକମ କରିକି ସବୁ ପରିବା ଯେ ବଞ୍ଚିଯାଇଥିଲା ସବୁ ପରିବା ମିଶେଇକି ଭଜା ଭାଜିଥିନି। ଆଉ କ'ଣ ନା ଫୁଲକୋବି ଝୋଳ କରିଦେଇଥିନି। ବାସ୍ ଏତିକି କରିସାରିଲା ପରେ ତାପରେ କ'ଣ ନା ମୁଁ ନାଗି ଯାଇଥିନି ଯେଉଁ ରେସିପିଟି ହେଉଛି, ଆଉ ସସ୍ପେନ୍ସରେ ରଖୁନାହିଁ, ରେସିପିଟି ହେଉଛି କ'ଣ ନା ଉଲର ବନେଇଥିନି ପକୁଡ଼ି। ଆଉ ଏତେ ସୁନ୍ଦର ବନେଇଥିଲା ଆପଣ ବିଶ୍ୱାସ କରିବେନି, ମାନେ ଛୁଆ ତ ବିଲକୁଲ ବି ଜାଣିପାରିଲେନି। ଆଉ ସେ କ'ଣ ନା ଖାଲି ସେ ପକୁଡ଼ି ଦିନିକି ଭାତ ଖାଇଲେ। ଯେତେବେଳେ ମୁଁ ପକୁଡ଼ି ଛାଣୁଥିନି ସେ ତ ଜାଣିଥିଲେନି, ଫାଷ୍ଟ ଆସିକି କହିଲେ କ'ଣ ବୋଇତାଳୁର ପକୁଡ଼ି ଛାଣି ଦେଉଛ? ଦେଖିଲା ବେଳକୁ ମୁଁ ବୋଇତାଳୁ, ମୁଁ କହିଲି ନା ଏଇଟା ବୋଇତାଳୁ ନୁହେଁ, ନା ତ ଆଳୁ ନୁହେଁ, ଏଇଟା କ'ଣ? ମୁଁ କହିଲି ଯାହା ବି ହେଇଥିବ ଖାଇନେ ଜଣାପଡ଼ିବ। ତାପରେ ସେଇଠୁ ସେମାନେ ନେଇକି ଖାଉଥିଲେ, 2 ଜଣ ଯାକ ଯାଇ ନେଇକି ସେଇଠୁ ଖାଉଥିଲେ। ଏମିତି ତ ଉଲ ଖାଆନ୍ତିନି ସେମାନେ, ଉଲ ଦେଖିଲା ମାନେ ଡେଇଁବେ। ସେଦିନ କହିବ କ'ଣ ନା ଆମର ଆଜି ଉପାସ, ଆମର ଆଜି ଉପାସ ବ୍ରତ, ଆମେ ଖାଇବାନି କିଛି। ଉପାସ ପଛେ ଶୋଇପଡ଼ିବେ କିନ୍ତୁ ଉଲ ତରକାରୀ ଖାଇବେନି। ଆଉ ଯେଉଁ ପକୁଡ଼ି ବନେଇ ଦେଇଥିନି ସେଦିନ ମାନେ ତାକୁ ମୋତେ ଲୁଚେଇବାକୁ ପଡ଼ିଥିଲା, ସେ ପକୁଡ଼ିକି ମୋତେ ଲୁଚେଇକି ରଖିଦେବାକୁ ପଡ଼ିଥିଲା, ନହେଲେ ସବୁ ନେଇକି ସେମାନେ ଖାଇ ଦେଇଥିଲେ। ତ ଭିଡ଼ିଓରେ ଆଗକୁ ଯିବା ଆଗରୁ ମୁଁ ଆପଣଙ୍କୁ କହୁଛି, କାଲି ମୁଁ ଭିଡ଼ିଓ ଛାଡ଼ିଥିଲିନି, କାହିଁକି ନା କାଲି ତ ଗଲା ଏକର ଯେଉଁ ପୂର୍ଣ୍ଣିମା ଗଲା, ପୂର୍ଣ୍ଣିମାରେ ବହୁତ ସାରା କାମ ଥିଲା। କାମ ସାରିକି ଆସିଲା ବେଳକୁ ମୋତେ ବହୁତ ଥକା ହେଇଯାଇଥିଲା, ସେଇଥିପାଇଁ କି ମୁଁ ଆଉ ସନ୍ଧ୍ୟାବେଳେ ଭିଡ଼ିଓ ଛାଡ଼ି ପାରିଥିଲିନି, ସେଥିପାଇଁ କି ଆପଣଙ୍କୁ ସରି କହି ରଖୁଛି। ତ ଦେଖିପାରୁଥିବେ ସେପଟେ ଭଜା ବସେଇ ଦେଇଛି, ଫୁଲକୋବି ତରକାରୀ ତ କାଟି କୁଟିକି ରେଡ଼ି କରିଦେଇଛି। ଆଉ ଏପଟେ କ'ଣ ନା ଧିନି ଆସିନି ଉଲଟା କାଟିବା ପାଇଁକି। ଆଉ ମୁଁ ସେଠି କିଛି କହୁନାହିଁ ଏଇଥିପାଇଁ କି ଯେ ସମସ୍ତେ ଥିଲେ ନା କଥାବାର୍ତ୍ତା ହେଉଥିଲେ, ମାନେ। ମୁଁ ଯେତେବେଳେ ଭିଡ଼ିଓ କରିମି ସେ ସମୟରେ ସେମାନେ କଥାବାର୍ତ୍ତା ହେଉଥିବେ, ଭିଡ଼ିଓ ଭଲ ଆସିବନି। ସେଇଥିପାଇଁ କି ମୁଁ କିଛି କହୁଥିଲିନି, ଖାଲି ଆପଣଙ୍କୁ ଦେଖାଉଥିଲି। କଟା ଉଲ ଖଣ୍ଡେ ମୋ ପାଖରେ ଥିଲା, ମୁଁ ଜାଣେ ସେ ଉଲଟି ଭଲ ଥିବ ବୋଲିକି ଆଉ କହିକି ମୁଁ ତାକୁ ଘିନି ଆସିଥିଲି। କିନ୍ତୁ କଟା ହେଇକି ରହିଲାଣି ଯେହେତୁ 10-15 ଦିନ ହେଇଯିବ, କଟା ହେଇକି ଯେହେତୁ ରହିଲାଣି, ସେ ଉଲଟା ପୁରା ଶୁଖି ଯାଇଥିଲା। ତ ସେଇଥିପାଇଁ କି ମୋତେ ସେ ଉଲରୁ ଅଳ୍ପ ଟିକେ ଉଲ ବାହାରିଥିଲା, ସେଥିପାଇଁ ମୋତେ ଆଉ ଗୋଟେ ଉଲ ପୁଣି ଆଣିକି ତାକୁ କାଟିକି ସେଥିରେ ମୁଁ ବନେଇଥିଲି। ତ ଦେଖିପାରୁଥିବେ ଉଲ କେଡ଼େ ବଡ଼ ଖଣ୍ଡ ଉଲଟେ, ଆଉ ସେମାନେ ଶୁଖିଯାଇଛି, ଏତେ ଏରକ ଶୁଖିଯାଇଛି, ଅଳ୍ପ ଟିକେ ତା ଦେହରୁ ବାହାରିଲା। ମନଟା ଭାରି ଦୁଃଖ ହେଲା। ଉଲ ରାନ୍ଧିମି ରାନ୍ଧିମି ସବୁବେଳେ କହୁଛି, କିନ୍ତୁ ସମୟ ସୁବିଧା ହେଇପାରୁନି, ରାନ୍ଧି ପାରୁନି। ସେ ତାର ରହି ରହିକି ପୁରା ଶୁଖିଗଲାଣି ଉଲଟା। ଦେଖିପାରୁଥିବେ କେରକମ ସବୁ ଶୁଖିଯାଇଛି, ଅଳ୍ପ ଟିକେ ତା ଭିତରୁ ବାହାରିଲା। ପୁଣି ବାବାଙ୍କୁ କହିନି, ବାବା ଯାଇକି ଆଉ ଗୋଟେ ଉଲ ଆଣିଦେଲେ। ଆଉ ଗୋଟେ ଉଲ ଆଣିଦେଲାର ତାପରେ ପକୁଡ଼ି କଲେ, ଯେଉଁଟାକି ସମସ୍ତଙ୍କୁ ଆମକୁ ହେଇଗଲା। ଯଦି ଉଲ ବି ମୁଁ ଆପଣଙ୍କୁ କହି ରହୁଛି, ଯଦି ଉଲ ଯଦି ନେଉଛନ୍ତି ତାକୁ କାଟିକି ଖାଇବା ପାଇଁକି, ତାକୁ ଯଥାଶୀଘ୍ର କାଟିକି ଖାଇଦିଅନ୍ତୁ। ଏମିତି ରଖନ୍ତୁନି, ରଖିଦେଲା ମାନେ ନା ସେ କ'ଣ ନା ଶୁଖି ହେଉଛି ପୁରାପୁରି। ତ ଉଲକୁ ମୁଁ କ'ଣ ନା ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି, ପତଳା ପତଳା କରିକି, ଯେରକମ କି ତେଲରେ ସେ ସିଝିଯିବ। ଯେରକମ ଆଳୁ ଯେରକମ କାଟନ୍ତି, ଠିକ୍ ସେଇ ରକମ ପୁରା ମାନେ ଚୁନ ଚୁନ କରିକି ସରୁ ସରୁ କରିକି କାଟି ଦେଇଥିଲି ଉଲକୁ। ଏ ଉଲଟ କୁଣ୍ଡେଇ ହୁଏ ନାହିଁ, ଖାଇବା ପାଇଁକି ଭଲ ଲାଗେ। ତ ଦେଖିପାରୁଥିବେ ପୁଣି ଏଇ ଉଲଟା ବାବା କନା ଖୋଳିକି ଆଣିକି ଦେଇଥିଲେ। ଆଉ ଏଇଠି ବସିକି କନା ନଡ଼ିଆ ଛଡ଼ଉଥିଲେ, ପଚାରୁଥିଲେ ଉଲ କ'ଣ କରିବ। ମୁଁ କହିଲି ଆଜି ଉଲର ପକୁଡ଼ି ବନିବ ନା ହେବ ନା? ମୁଁ ହଁ ହେଇଯିବ, ପକୁଡ଼ି ବି ହେଇଯିବ। ତ ବାବା ଉଲଟା ଆଣିଦେଇକି ବସି ନଡ଼ିଆ ଛଡ଼ଉଥିଲେ, କାହିଁକିନା କାଲି ପୂର୍ଣ୍ଣିମା, ପୂର୍ଣ୍ଣିମାରେ ଭୋଗ ହେବ, ସେଥିପାଇଁକି ସେଠି ବସି ସେ ନଡ଼ିଆ ଛଡ଼ଉଥିଲେ। ଏଠି କ'ଣ ନା ମୁଁ ପକୁଡ଼ି ପାଇଁକି ସବୁ ରେଡ଼ି କରୁଥିଲି, ମାନେ ଆଜି ବନେଇନି ଆଉ ପକୁଡ଼ି ବନେଇମି, ପକୁଡ଼ି ବନେଇକି ଖାଇବାକୁ ଦେମି, କେରକମ ନାଗୁଛି ମୋତେ କହିବ। ତ ବାବା କହିଲେ ହଉ ଠିକ୍ ଅଛି ବନାଅ, କେରକମ ହେଇଛି ତ ଜଣାପଡ଼ିବ। ଆଳୁ ତ ସେ ଆଉ ଖାଉନାହାନ୍ତି ଆଳୁ ପକୁଡ଼ି, ତ ମୁଁ ଏଇରକମ ଉଲ ପକୁଡ଼ି ବନେଇକି ତାଙ୍କୁ ଖାଇବାକୁ ଦେମି। ତ ଯେରକମ ଆଳୁ ପକୁଡ଼ି ବନାନ୍ତି ଠିକ୍ ସେଇ ରକମ। ଆଉ ଉଲକୁ ତ କାଟି ଦେଇଥିଲି, ତା ଦେହରେ କ'ଣ ନା ଆଜି ଟିକେ ଜୁଆଣି ଦେଇକି କରିଥିଲି, ମାନେ ଭଲ ଲାଗିବ। ଆଉ ଜୁଆଣି କହନ୍ତି ଜୁଆଣି ଖାଇଲେ ଗ୍ୟାସ୍ ହୁଏ ନାହିଁ ବୋଲିକି, ଟିକେ ତାର ଟିକେ ଟୁଇଷ୍ଟ କରିଦେଇଥିଲି, ଯେରକମ ଭଲ ଲାଗିବ ପାଟିକି, ମାନେ ଉଲଟା ଭଲ ଲାଗିବ। ସେଥିପାଇଁ କି ଜୁଆଣିକି ଟିକେ ହାତରେ ଦଳିକି ତା ଦେହରେ ପକେଇଦେନି। ଆଉ କ'ଣ ନା ଟିକେ ଚିକେନ୍ ମସଲା ତା ଦେହରେ ଦେଇ ଦେଇଥିଲି, ଭଲ ଲାଗିବ ଯେରକମ। ଆଉ କ'ଣ ନା ସେରକମ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଥିଲି, ଯେରକମ ପକୁଡ଼ି ଯେରକମ ଗୋଳନ୍ତି ସେଇରକମ କରିକି ଗୋଳେଇ ଦେଇଥିଲି। ଆଉ ଅଳ୍ପ ଟିକେ ପାଣି ଛିଞ୍ଚିକି ଗୋଳେଇଥିଲି, କାହିଁକିନା ଉଲର ତ ଲାଳ ଅଂଶଟା ଥାଏ, ଉଲର ଥାଏ। ତାପରେ ଟିକେ ପାଣି ଛିଞ୍ଚି ଦେଇଥିଲି, ଯେରକମ ଭଲ ରକମ ଉଲ ଚାରିପଟର ଯେରକମ ଲାଗିଯିବ, ବେସନ ଯେରକମ ଲାଗିଯିବ। ତାପରେ ଚୁଲିରେ ବସେଇଦେନି କଡ଼େଇ, କଡ଼େଇ ବସେଇ ଦେଇକି ଦେଇଦେନି ତେଲ। ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ତାପରେ କ'ଣ ନା ତାକୁ ସେରକମ ଗୋଟେ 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 କରିକି ପକୁଡ଼ି ଛାଣି ଦେଇଥିଲି। ଆଉ ଏତେ ସୁନ୍ଦର ଲାଗୁଥିଲା, ଏତେ ବଢ଼ିଆ ବାସ୍ନା ହେଉଥିଲା। ଯେଉଁ ଜୁଆଣି ଯେ ତା ଦେହରେ ଯେଉଁ ପଡ଼ିଥିଲା, ଯେଉଁ ସେ ଜୁଆଣିରେ ଯେଉଁ ମାନେ ଯେତେ ପକୁଡ଼ିଟା ଚୁବେଇକି ଖାଇଲା ବେଳେ ଜୁଆଣିର ଟେଷ୍ଟଟା ଯେଉଁ ପାଟିକି ଆସୁଥିଲା, ତ ତା ସ୍ୱାଦର ପୁରା ଚାର ଚାନ୍ଦ ଲଗେଇଦେଲା। ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଯେତେବେଳେ ମୁଁ ଭାଇଙ୍କି ଦେଇଥିଲି, ସେ ତ ଜାଣିଥିଲେନି। ଭାଇଙ୍କି ଯେତେବେଳେ ଦେଇଥିଲି ଖାଇବା ପାଇଁକି, ଭାଇ ପଚାରୁଛନ୍ତି ଏଇଟା କ'ଣ, କି ପକୁଡ଼ି? ମାନେ ପକୁଡ଼ି ଏଇଟା। ତ ଛୁଆଙ୍କୁ ପଚାରୁଛନ୍ତି ଏଇଟା କେଉଁଥିରେ ବନା ହେଇଛି କି ପକୁଡ଼ିଟା? ତ ମୁଁ କହିଲି ଏଇଟା ଟିକେ ବନା ହେଇଛି, ଏଇଟା କ'ଣ ନା ଉଲରେ ବନା ହେଇଛି, ଭଲ ଲାଗୁଛି ନା? ତ ଡାଡ଼ି କହିଲେ ହଁ ଏଇଟା ଗୋଟେ ନୂଆ ପ୍ରକାର ଜିନିଷ ହେଇଛି, ତ ଭଲ ଲାଗୁଛି, ପକୁଡ଼ିଟା ଭଲ ଲାଗୁଛି। ଏରକମ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଆପଣଙ୍କୁ କହୁଛି, ଯଦି ଆପଣ ଯଦି ପାଉଛନ୍ତି ଏରକମ ଉଲ, ଥରେ ପକୁଡ଼ି କରିକି ଖାଆନ୍ତୁ। ଉଲରେ ତ ବିଭିନ୍ନ ପ୍ରକାର ଏଇ ଯେଉଁ ଆନ୍ଧ୍ରା ଉଲ ଯେଉଁଟାକୁ ଆମେ କହୁ, ଯେଉଁ ବିଦେଶୀ ଉଲ, ଦେଶୀ ଉଲ ତ ସେ କୁଣ୍ଡେଇ ହୁଏ, ଆଉ ତା ସ୍ୱାଦ ତ ବହୁତ ସୁନ୍ଦର। କିନ୍ତୁ ସବୁ ଉଲ କୁଣ୍ଡେଇ ହୁଏନି, କିଛି କିଛି ଉଲ ଅଛି କୁଣ୍ଡେଇ ହୁଏ। ଆଉ ଆମ ବାଡ଼ିରେ ଯେଉଁଟା ଦେଶୀ ଉଲ ହେଉଥିଲା, ସେଟା କ'ଣ ନା ବିଲକୁଲ ବି କୁଣ୍ଡେଇ ହୁଏନି। ଆଉ ଗୋଟେ ଗୋଟେ ଥାଏ ବଣୁଆ ଥାଏ, ଯେଉଁଟାକି କୁଣ୍ଡେଇ ହୁଏ, ତା ସ୍ୱାଦଟା ଅଲଗା ପ୍ରକାର। ଆଉ ଯେଉଁ ଏଇଟାର ଯେଉଁ ଆନ୍ଧ୍ରା ଉଲର ସ୍ୱାଦ ପୁରା ଅଲଗା ପ୍ରକାର, ବିଲକୁଲ ବି କୁଣ୍ଡେଇ ହୁଏନି, ନା କାଟିଲା ବେଳେ ହାତ କୁଣ୍ଡେଇ ହୁଏ, ନା ଖାଇଲା ବେଳେ ପାଟି କୁଣ୍ଡେଇ ହୁଏ। ମାନେ ଭାତରେ ଦେଇକି ବି ଆମର ଏମିତିକି ନା ତାକୁ ଭର୍ତ୍ତା କରିକି ବି ଖାଆନ୍ତି। ତ ଜାଣିପାରୁଥିବେ କେତେ ସୁନ୍ଦର ମାନେ ଜିନିଷ ସେ ଉଲଟି। ତ ଗୋଟେ ଥର କରିକି ବାହାର କରିଦେନି, ଆଉ ଥରେ ଯେରକମ ବନେଇଥିଲି ସେରକମ ଆଉ ଥରେ ଦେଇ ଦେଇକି କଡ଼େଇର ଆଉ ସବୁ କରିକି ଏଇରକମ ଛାଣି ଦେଇଥିଲି। ତ ଦେଖିପାରୁଥିବେ କି ସୁନ୍ଦର ହେଇଯାଇଛି ପକୁଡ଼ି, କେତେ ସୁନ୍ଦର ଦେଖାହେଉଛି। ଆଉ ମୁଁ ତ ଭଲ୍ୟୁମ୍ ମ୍ୟୁଟ୍ କରିଦେଇଛି, ଯଦି ଭଲ୍ୟୁମ୍ ଯଦି ମୁଁ ଯଦି ଅନ୍ କରିଥାନ୍ତି ତ ଆବାଜରୁ ଜାଣିପାରିଥାନ୍ତେ କେରକମ ସେଟା ମାନେ କୁଡ଼କୁଡ଼ିଆ ହେଇଥିଲା। ଆଉ ତାକୁ ଫଟେଇକି ଦେଖାଉଛି, ଦେଖନ୍ତୁ ଆପଣଙ୍କୁ କେରକମ ଉଲ ତା ଭିତରେ ପୁରା ସିଝି ଯାଇଛି। ଆଉ ଯେତେବେଳେ ତେଲ ଥିଲା, ଆଉ ମୁଁ କହିନି ତାରି ସାଙ୍ଗରେ ପାମ୍ପଡ଼ ବି ଦୁଇଟା ଛାଣିଦେମି। ଆଉ ପାମ୍ପଡ଼ ଦୁଇଟା ଛାଣି ଦେଇଥିଲି, ଦ୍ୱିପହର ଖାଇବାଟା ଆମର ହେଇଯାଇଥିଲା। ଆଉ ଖାଇବା ପିଇବାର ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ସମସ୍ତେ ଏକା ସାଙ୍ଗରେ ବସିଥିଲେ ନା ଖାଇବା ପାଇଁ, ଆଉ ସମସ୍ତଙ୍କର ମାନେ ଦବା ନେବାର ବ୍ୟସ୍ତ ରହିଯାଇଥିଲି, ଆଉ ତାର ଭିଡ଼ିଓ ମୁଁ କରିପାରିଥିଲି। ଖିଆପିଆ ସବୁ ସରିଗଲା, ତ ସମୟ ହେଇଯାଇଥିଲା ଦିନ 3ଟା କି 3:30 3:30 ପାଖାପାଖି ସମୟ ହେଇଯାଇଥିଲା। ତ ବାବା ମୁଁ ପଳେଇ ଆସିଥିଲେ ବାଡ଼ିର କାମ, ମାନେ କାମ କରିବା ପାଇଁକି। ଏଟା ବାଡ଼ି ନୁହେଁ, ଏଇଟା ହେଉଛି ଆମର ପୁରୁଣା ଘର, ଯେଉଁଟାକି ଯେଉଁ ଘର ଠିଆ ହେଇଥିଲା ଏଇ ଯେଉଁ ବାତ୍ୟା ହେବ ବୋଲିକି, କି ତା ଆଗରୁ ଯେ ବର୍ଷାଟା ହେଲା, ସେଇ ବର୍ଷାର ଯେଉଁ ତା କାନ୍ଥ ସବୁ ପଡ଼ିଯାଇଥିଲା, ମୁଁ ତ କହୁଥିଲି, ସେଇ କାନ୍ଥଟା ନା ଟିକେ ଟିକେ ଓଦା ଥିଲା। ତ ବାବା କହିଲେ କ'ଣ ନା ଏଇଠି ଗୋଟେ ଶାଗ ତଳା ବନେଇଦେବା। ଯେତେବେଳେ ତ ଏଇଟା ଭଙ୍ଗାଯିବ, ତ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଏଇଠି ଗୋଟେ ଶାଗ ତଳା କରିଦେବା। ତ ବାବା ଆସିକି ଆଗରୁ କ'ଣ ନା ସେ ଜାଗାଟାକୁ ହାଣିକି ସମାନ କରିଦେଇଥିଲେ। ଆଉ ଏବେ କ'ଣ ନା ମଞ୍ଜି ଥିନିକି ଆସିଥିଲେ, ତାକୁ କ'ଣ ନା ମଞ୍ଜି ଏଇଠି, ଶାଗ ମଞ୍ଜି ଏଇଠି ବୁଣିବା ବୋଲିକି। ଆଉ କ'ଣ ନା ଯେଉଁ ଗଲା ଭିଡ଼ିଓରେ, କାଲି ତ ମୁଁ ଭିଡ଼ିଓ ଛାଡ଼ିଥିଲିନି, ତା ଆଗ ଦିନ ଭିଡ଼ିଓରେ ମୋର କମେଣ୍ଟ ବକ୍ସଟା କେରକମ କିଆଣି ଅଫ୍ ହେଇଯାଇଛି। ସେଇଥିପାଇଁ କି ଆପଣମାନଙ୍କର କମେଣ୍ଟ ବିଲକୁଲ ବି ଆସିନାହିଁ, ଯେଉଁଥିପାଇଁ କି ମୁଁ ଆପଣଙ୍କ ନାଁ ମୋ ଭିଡ଼ିଓରେ ନେଇପାରୁନାହିଁ। ତ ମୁଁ ଯେତେବେଳେ ଦେଖିନି କମେଣ୍ଟ ଆସିନାହିଁ ବୋଲିକି, ତ ମୁଁ କମେଣ୍ଟଟା ଅନ୍ କରିଦେଇଥିଲି, କିନ୍ତୁ ଆପଣମାନେ ମାନେ ଏତେ ବ୍ୟସ୍ତରେ ଅଛନ୍ତି ଯେ ମୋ ଭିଡ଼ିଓରେ ବିଲକୁଲ ବି କେହି କମେଣ୍ଟ କରିନାହାନ୍ତି। ତ ଆଜି କ'ଣ ନା ମୁଁ କମେଣ୍ଟ ବକ୍ସଟା ପୁରା ଅନ୍ କରିକି ରଖିମି। କେତେବେଳେ କେରକମ ଅଫ୍ ହେଇଯାଉଛି ମୁଁ ଜାଣିପାରୁନି। ଅନ୍ କରିକି ରଖିମି ଆଉ ଆପଣମାନେ ମୋ ଭିଡ଼ିଓରେ କମେଣ୍ଟ ଗୁଡ଼ିଏ ଲେଖିବେ। ତ ବେଳବେଳ ତ କାମ, ଏଇସବୁ କାମ ବର୍ତ୍ତମାନ ତ ସମୟ ଆସିକି ପହଞ୍ଚିଗଲା। ଘର କାମ ସାଙ୍ଗର ବାଡ଼ି ଘର କାମ ସବୁ କରାଯିବ, ଗଛପତ୍ର ଲଗାଯିବ, ପରିବାପତ୍ର ଗଛ ଲଗାଯିବ। ତା'ମାନେ ନୁହେଁ ଯେ ଏବେ ଯେଉଁ ପରିବାପତ୍ର ଗଛ ନାହିଁ ଆମେ ଖାଉନାହାନ୍ତି, କିନ୍ତୁ ବାଡ଼ିର ଯେକୌଣସି ଜିନିଷ ଗୋଟେ ବାହାରିଲେ ନା ଭାରି ଖୁସି ଲାଗେ। ସେଇଥିପାଇଁ କି ତ ଶାଗ ତଳା ବୁଣି ଦେଇକି ଆସିକି ମୋର ବେଳଉଳିଆ କାମ ଯେତିକି ମୁଁ କରିଥିଲି। ୟା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲି। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ।